स्वप्न एमती गोटे स्वप्न जो स्वप्न को पूरा करने मो सांग मिसिकी बाहर लु गोटे लंग जर्नी रे आंग जर्नी के कष्ट हम से तो आम जान नु कि से स्वप्न को पूरा कर गोटे जुनूस था मो पाखे या पूरा करने मानने मनरे भक्ति दरकार आई स्वप्न है केदारनाथ से स्वप्न को पूरा करने आम जर्नी स्टार्ट कलु आम गाँव ग्राम श्रीदेवी निकट रू पूजा आरंभ कर तो चलत देखा तो ये है मो सांग काना आ जो हाथ हल्ले दौजी से जमी भावुँ महाकाश को जात्रा करी तो चलो ब्याग पैक ये ब्याग पैक आम चली मानने काना जी येलो कलर ड्रेस पिंधि जी ब्याग एवं धरी से मो सांग मानने छोट दिन सांग कह गए मोर पूरा बेस्ट फ्रेंड आउ से आउ मु आम ए जर्नी स्टार्ट आम जर्नी रे आमको बहुत हेल्प कर जंती आम बड़ भाई माने ज्योति भाई आम माने से आमको गाँव रु माने स्टेशन जाके आमको नहीं देले आम जर्नी स्टार्ट हैला आम गाँव रु भुवनेश्वर भुवनेश्वर रु हरिद्वार पई आउ से पर्यंत आम जर्नी थिला आम गाँव रु कार रे गलु भुवनेश्वर जाके भुवनेश्वर रेलवे स्टेशन जाके आउ भुवनेश्वर रेलवे स्टेशन रु आम जर्नी स्टार्ट हैला ट्रेन रे हरिद्वार पर्यंत चलो अबे देखिबा आमे जर्नी केमती स्टार्ट कले कौन कले चलत आगे सो आपण मैंने तो जानते ये है आम घर एंड जीवा पूर्व तो समस्त आशीर्वाद आउ टाटा बाय बाय कहीकि पड़ो नल ना कम कहे ए पिलाटा जाऊँ जब किसी कहूनी आ बर्षा आड़े कहूँ यहाँ जाऊ मुझ एंजय कर समस्त आशीर्वाद नवा माँ बापा आशीर्वाद नहीं आम बाहर एवं जीवा एंड ये तो कौन जी गले मु एंजॉय करी भी आओ एंजॉय आज ही डू मोर गांधी गांधी ने कहा ना भाई इंडिया का गांधी तू कैसे वाले कड़े जाओ उस दिन समय में नहीं तो समस्त घर आशीर्वाद नहीं आम जात्रा आम स्टार्ट करवा चलो समस्त को आशीर्वाद नहीं कि आम जात्रा स्टार्ट करवा आउ देख शु कहते जाऊ जिते जल्दी जीव आम भल ए पंदर दिन खंडे आम शांति रही ये जिते झगड़ा कर सब कर पंदर दिन खंडे शांति रही मो माँ को छाड़ी आउ सब खुशी अच्छी देखुन शुणुन तो नना एने बाहर नना नना तो ब्लॉग रे आम देखा पंदर दिन पर आम ब्लॉग रे भी तो देखा पंदर दिन पर हौ जा एंजॉय योर जर्नी मिस यू मिस यू टू तो आउ अपेक्षा कौन पाई बाबा को ना नहीं कि जर्नी की आम स्टार्ट करिया जय बाबा केदारनाथ के जय जय बाबा केदारनाथ की जय बाबा को ना नहीं कि माने स्टार्ट हैला जर्नी एबे जस्ट देखियो आकु आकु कोन होउजी कोन नाही एबे जस्ट गांरु बाहरलु माने भुवनेश्वर पई भुवनेश्वर हमरो टिकट दे देला ना तो भुवनेश्वर रु एबे सॉरी गांरु बाहरलु भुवनेश्वर को एबे गांरु फास्ट एक्साइटमेंट प्रबल 1 किलोमीटर स्टार्टिंग स्टार्ट है जी गोटे किलोमीटर ही है जी घरोड आ समस्त टाटा बाय बाय कहि गाँव रू बाहर 15 दिन सो आम गाँव रू बाहर बाइपास भुवनेश्वर को भुवनेश्वर रेलवे स्टेशन को आउ से बाइपास दुई साइड रे रोड रो दुई साइड रोड तो बहुत सुंदर आउ रोड रो दुई साइड रे मध्ये आपन को बहुत सारा ग्रीनरी मिलियो आउ छोटो छोटो गाँव मध्ये तो किछि गाँव मध्ये अछि आउ आम को लागिला कि बहुत किछि वाट गला पर आम को लागिला कि किछि पीबा माने सस गलान तो आम समस्त डिसाइड करलु कि कॉफी पीबा तो चलो फाइनली देढ़ घंटा पर टी ब्रेक रहीचु मैंने के घंटे पंद्रह मिनट खंडे हम टी ब्रेक रही हाँ आम आठ घंटे कॉफी पीवाप रही आउ सत कहूँ कॉफीटा बहुत टेस्टी थिला मैंने भी देखीपे कॉफी क्वांटिटी भी भल थिला टेस्ट भी भल थिला एंड प्राइस भी भल थिला एंड तापर आम जर्नी आम पुणी स्टार्ट कलु भुवनेश्वर पर ফাইনালি এবে আটটা দশ ট্রেন টাইম তো দশটার তাপরে দশটা পূর্ব তো কইলু ট্রেন রে কোন ডিনার করিবা তো ডিনার করি কি যাই না একাত্রে ট্রেন রে বইবা
ସେଇଥିପାଇଁ ଆମେ ପହଞ୍ଚି ଯାଇଛୁ ଏବେ ଏଇଟା କ'ଣ ଫୁଲନକରା ଫୁଲନକରା ଆଗକୁ ବୋଧେ ଟିକେ ତ ଏଇଠି ଆମକୁ ଫେମସ୍ ମାନେ ଭଲ ବୋଲେ କୁଆଡ଼େ ଢାବା ଏଟା ହୋଟେଲ ନନା ନନା ହୋଟେଲ ସେଇଠି କିଛି ଖାଇଦେଇକି ପୁଣି ଯିବା ଷ୍ଟେସନ ତାପରେ ଏଠୁ ଜ୍ୟୋତି ଭାଇ ଆମ ସହ ଆଇଯାଇଛି ଜ୍ୟୋତି ଭାଇ ଆମକୁ ଛାଡ଼ି ଆଇଯାଇଛି ଜ୍ୟୋତି ଭାଇ ଛାଡ଼ିଦେବେ ସେ ପୁଣି ପଳେଇବେ ଆଉ ଫାଇନାଲି ଆମ ଡିନର ବି ଆଇଗଲା ଆଉ ତାପରେ ଗୋଟେ କଥା କହିଦେଉଛି କି ଆମେ କେଦାରନାଥରୁ ଦର୍ଶନ କରି ସାରିବା ଯାକେ ଆମେ ନନଭେଜ୍ ଶୋଇ ଏଇଟା ବି ଗୋଟେ ଜିନିଷ ଅଛି ତ ଏଇଟା ଆମର ରୁଟି ପନିର ଆଉ ଏଇଟା କ'ଣ ତଡ଼କା ତଡ଼କା ଆଉ ସରି ତ ଖାଇସାରୁ ତାପରେ କଥା ହେବା ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲୁ ଆଉ ଆମକୁ ଜ୍ୟୋତି ଭାଇ ବି ଷ୍ଟେସନରେ ଡ୍ରପ୍ କଲେ ଆଉ ଆମକୁ ଟାଟା ଗୁଡ୍ ବାଏ ଆଉ କହିଲେ ଏଇଠୁ ତମେ ତମ ନିଜ ରାସ୍ତା ଦେଖ ମୁଁ ମୋର ଚମ୍ପଟ ମାରିଲି ଆମେ ବି କହିଲୁ ତମେ ତମର ଦେଖିକି ଯିବ ଆମେ ବି ଆମର ଭୁବନେଶ୍ୱରରୁ ଚମ୍ପଟ ମାରିବୁ ଆମ ଜର୍ନି ପାଇଁ ନଅଟା କୋଡ଼ିଏରେ ଭୁବନେଶ୍ୱର ଷ୍ଟେସନରେ ଆମ ଟ୍ରେନ୍ ତ 10:00 ଏଠୁ ଯିବା ଜ୍ୟୋତି ଭାଇ ଆମକୁ ଛାଡ଼ିଦେଲେ ଆଉ ସେ ପଳେଇଲେ ଯିବା ଏବେ ଆମେ ତ ଟାଇମ୍ ଏବେ 10:00 ଯା ପାଇଁ ଆଉ 15 ଅଛି ହେଲେ ବି ଟ୍ରେନ୍ର ଷ୍ଟାଟସ୍ ଯାହା ଦେଖାଉଛି କି ସେ ଖୋର୍ଦ୍ଧା ରୋଡ଼ରୁ ଏତେବେଳେ ଯାକେ ବାହାରି କିନ୍ତୁ ଏଠି ଟାଇମ୍ କିଛି ଦେଖାଉନି 9:55 ଏଠି ଲାଗିବ ବୋଲି ଦେଖାଉଛି କିନ୍ତୁ ମୋତେ କାହିଁ ଲାଗୁନି ଆସିବ ବୋଲି ଡିଲେ ହବାଟା ହବ କନଫର୍ମ ସୋ ଆମ ଜାତୀୟ ପତାକା ଗୋଟେ ଉଠିବାର ଦେଖି ମୋତେ ବି ଲାଗୁଥିଲା କି ମୁଁ ସେତିକି ସ୍ପିଡ଼ରେ ଉଡ଼ିଯାଇକି ବାବାଙ୍କ ନିକଟରେ ପହଞ୍ଚିଯାଆନ୍ତି କିନ୍ତୁ ସେଇ ଜିନିଷଟା ତ ହେବନି ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ ଆଉ ଟ୍ରେନ୍ ବି ଆସିଲୁ ଏଇ ଟ୍ରେନ୍ ସିଟ୍ରେ ଏବେ ଷ୍ଟାର୍ଟ ହେଇନି 10:05 ହେଇଗଲା ଏବେ ବୋଧେ ଛାଡ଼ିବ ଏ ଟ୍ରେନ୍ରେ ବି ବେଶୀ ଲାଇଟ୍ ନାହିଁ ଏଥିପାଇଁ କିଛି କ୍ଲିଅର୍ ବି ଭିଡ଼ିଓ ଆସୁନି ରାତି ହେଇଗଲା 10:05 ହେଇଗଲା ଆମେ ଖାଇ ପିଇ ଦେଇକି ଆସିଥିଲୁ ଶୋଇ ପଡ଼ିବ ଦେଖିବା କାଲି ସକାଳରୁ ଯାହା ଆପଣମାନଙ୍କୁ ଦେଖେଇବି କ'ଣ ଏମିତି ତ ଆଜି ପାଇଁ ତ ଗୁଡ଼୍ ନାଇଟ୍ ରହିବା ଏବେ ଗୁଡ୍ ନାଇଟ୍ ସକାଳେ ଯେତେବେଳେ ମୁଁ ଉଠିଲି ଆଉ ମୋ ଆଖି ଖୋଲି ଝରକାରେ ଦେଖିଲି ତ ବହୁତ ସୁନ୍ଦର ଜାଗାରେ ଟ୍ରେନ୍ ମଧ୍ୟ ଆମର ଯାଉଥିଲା ଆଉ ସେ ସୁନ୍ଦର ଜାଗାର ନାଁ ହେଲା ମଧ୍ୟ ରାଉରକେଲା ଆଉ ଦେଖୁ ଦେଖୁ ମଧ୍ୟ ଆମ ଷ୍ଟେସନ୍ ବି ଆସିଗଲା ମାନେ ରାଉରକେଲା ଷ୍ଟେସନ୍ ବି ଆସିଗଲା ଆଉ ମୁଁ କିଛି ଟାଇମ୍ ଭାବିଲା ପରେ କହିଲି ଟାଇମ୍ ତ ଅଲରେଡ଼ି ହେଇସାରିଲାନି ଆଉ ଆମେ ବି କିଛି ମାନେ ସ୍ନାକ୍ସ ଖାଇବା ତ ସ୍ନାକ୍ସ ଖାଇବା ପୂର୍ବରୁ ଆମକୁ ଫ୍ରେଶ୍ ହେବାର ଥିଲା ତ ଆମେ ଫ୍ରେଶ୍ ହେଇଗଲୁ ଆଣ୍ଡ ବ୍ରସ୍ କରିନେଲୁ ଏବେ 9:30 ରାଉରକେଲାରୁ ଏବେ ଜଷ୍ଟ ବାହାରିଛି ଆମେ ବାହାରିଛୁ ଏବେ ଏବେ ଶିଖିଯିବେ ତ ବ୍ରସ୍ କରିଦେଲୁ ଆଉ ଫ୍ରେଶ୍ ବି ମାନେ ମୁଁ ବନ୍ଦ ହୋଇଯାଇକି ଫ୍ରେଶ୍ ହେଇଗଲୁ ଅଗାଧୁଆ ତ ଗାଧି ତ ହେବନି ଗାଧିବା ପାଇଁ ସୁବିଧା ନାହିଁ କିଛି ଆଜି 3 ଅଗାଧୁଆ ତାପରେ କିଛି ଦେଖି ସେ ଦାନ୍ତ ଘଷିନା ଆସୁ କାନ୍ଧା ମାନେ ଦାନ୍ତ ଘଷିନା ଆସୁ କିଛି ଖାଇବା ତାପରେ ଦେଖିବା କ'ଣ କରିବା ଗୁଲିଗପ ଟିକେ କରିବା କିଏ କେତେ ଲୋକ ଆସୁଛନ୍ତି ଯାଉଛନ୍ତି ଚଢ଼ୁଛନ୍ତି ଓହ୍ଲଉଛନ୍ତି ହେଲେ ଆମେ ଯେଉଁଠି ଏଇଠି କାରଣ ଏଇ ଟ୍ରେନ୍ ଯେଉଁ ଜାଗା ଯିବୁ ଆମେ ପୁରା ହେଇଯିବୁ ଜୟ ବାବା କେ ମୋ ପାଖରେ ବି ଅଛି ତୋ ନଦେଲେ କ'ଣ ହବ ମୋ ପାଖରେ 3 କ'ଣ ତ ମୋର ଆଉ ପକେଟରେ ବୋଧେ ନାହିଁ ଆଉ ଏଇ ବ୍ୟାଗରେ ମୋ ବ୍ୟାଗରେ ଟ୍ରେନ୍ରେ ଆମର ଖାଇବା ଥିଲା ଡେଲିର ଏଇ ଡ୍ରାଇ ଫ୍ରୁଟ୍ ଆଉ କିଛି ଛତୁଆ ଆଉ ଆମେ ନେଇଯାଇଥିଲୁ ନା କାରଣ ଟ୍ରେନ୍ରେ ବେଶୀ କିଛି ଟ୍ରେନ୍ର ଖାଇବା ଖାଇ ହୁଏନି କାରଣ ଭଲ ଲାଗେନି ସେତେ କିଛି ଆମେ ସେଇଥିପାଇଁ କାଜୁ ପିସ୍ତା ଖଜୁରୀ ଏମିତି ସବୁ ଜିନିଷ କିସମିସ୍ ହେରିକା ସବୁ ନେଇକି ଯାଇଥିଲୁ ମାନେ କହିବାକୁ ଗଲେ ଏଇଠି ଯେତିକି ଗରମ ହେଉଛି ଏବେ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠି ସେତିକି ଥଣ୍ଡା ବି ହେଉଛି ଏଠି ଗରମ ସମାରି ହେଉ ସେଠି ଗଲେ ଥଣ୍ଡା ସମାରି ହେଉ ବୋଲି ଆଉ କ'ଣ କରିବି ମୁଁ ନିଜେ ଜାଣିଛି ତ ଏବେ ଟାଇମ୍ ହେଇଯାଇଛି ଲଞ୍ଚ ଆୱାର ମାନେ ଆମେ ଅର୍ଡ଼ର ଦେଇଦେଇଥିଲୁ ସେ ଖାଇବା ଆଣିଦେଇଛନ୍ତି ମୋ କଥା ଶୁଭୁଥିବ କି ନାହିଁ ମୁଁ ଜାଣିନି କିନ୍ତୁ କହିଦେଉଛି ନା ଅନଲାଇନ୍ ପଛରେ ଭଏସ୍ ଓଭର କରିବି ଏବେ ଲଞ୍ଚ ଆୱାର ହେଇଛି ନା ତ ଆମେ ଖାଇବା ଅର୍ଡ଼ର କରିଦେଲୁ ସେ ଖାଇବା ଆଣିଦେଇଛୁ ଖାଇବାରେ 120 ନେଇଯାଇଛି ଖାଇବାରେ କ'ଣ କ'ଣ ଦେଇଛନ୍ତି ମୁଁ ସେ 120 ଦେଇଛି କ'ଣ କ'ଣ ମୁଁ କହିଦେଉଛି
ରାଇସ୍ ଦେଇଛନ୍ତି, ଗୋଟେ ମିକ୍ସ ଭେଜ୍ ସେମ୍ ଆକ୍ଚୁଆଲି, ଗୋଟେ ତରକାରୀ ଡାଲି ଆଉ ଏଇଟା କ'ଣ ପିକେଲ ମାନେ ଖଟା, ଆଉ ଏଇଟା ଦୁଇଟା ପଟା ବୋଧେ, ଗୋଟେ କି ଯୋଡ଼େ ପଟା ବୋଧେ ଦେଇଛନ୍ତି, ତ ଏତିକି ଖାଇବା ଦେଇଛନ୍ତି 120 ରୁପିଜ୍ରେ। ଛଅଟା ପରେ ହେଲାନି, ଲଞ୍ଚ କରିକି ଶୋଇପଡ଼ିଲି, ତାପରେ ଉଠିଲି ଯେତେବେଳେ 4-5 ବେଳକୁ, ସେତେବେଳେ ମୋ ସଡ଼ୁ ଉଠେଇଲା, କହିଲା ଟିକେ ସଡ଼ୁ ମାନେ କାନା ଉଠେଇଲା, କହିଲା ନେ ଟିକେ ଖାଇକି ଦେ। ତାପରେ ଖାଇଲୁ କ'ଣ କହିଲ, ଏଇ ଯେଉଁ କାଜୁ କିଶୁଣୀ ସକାଳେ ଯେଉଁଟା ଖାଉଥିଲୁ ସେଗୁଡ଼ାକ ଟିକେ ଖାଇଦେଲୁ। ତାପରେ ଏଇନେ ଆଉ ଟିକେ ଭୋକ ଗଲା, କହିଲୁ କ'ଣ ଖାଇବା, ଘରୁ ଆମେ ଚଷା ଛୁଆ, ଆମେ ଧରନା ଆଇଥିଲୁ ଗୋଟେ ଆଇଟମ୍ ଘରୁ, ମୁଢ଼ି ଆଉ ବାଦାମ, ତ ଏବେ ତାକୁ କରାହେଉଛି, ଏଇଠି ଏଠି ମୁଢ଼ି ଆଉ ବାଦାମ ଖାଉଛି, ଏଠି ବାଦାମ ଆଉ ରହିଲେ ଖାଲି ତର ତର ଆଉ ଛାନିଆ ହେଲା, ଆଉ ଗୋଟିଏ ପିଲା ଖାଲି ଛାନିଆ ହେଲା, ଖାଇ ତ ଚାଲିଲା ଆଉ, ଖାଲି ଯେତେବେଳେ ଦେଖିଲେ ପାଟିଟା ଚରୁଛି ନୁରି, ମାନେ ଟ୍ରେନ୍ 3 ଘଣ୍ଟା କେତେ ମିନିଟ୍ ଡିଲେରେ ଚାଲିଛି, ପୁରା 3 ଘଣ୍ଟା ଆଇ ଥିଙ୍କ 3 ଘଣ୍ଟା 12 ମିନିଟ୍ ନା 13 ମିନିଟ୍ ଡିଲେରେ ଚାଲିଛି, ଯେତେବେଳକୁ ଆମେ ବହୁତ ବାଟ ପହଞ୍ଚିବା କଥା, 1100-1200 କିଲୋମିଟର ପାଖାପାଖି କଭର କରିବା କଥା, ଚାଲିଛି ଅଲେ ଦୋଲେ ଚାଲିଛି। ମୁଁ ଭାବୁଛି ମୋତେ କେଦାରନାଥ ଜାଗା ଯିବା ପାଇଁ ମିନିମମ୍ 3 ଦିନ ଖଣ୍ଡେ ଲାଗିବ, ଫାଇନାଲି ମାନେ 2 ଦିନର ପରିଶ୍ରମ ପରେ ଆମେ ଆସିକି ଏବେ କେଉଁ ଜାଗା ହରଜନ ନିଜାମୁଦ୍ଦିନରେ ପହଞ୍ଚିଛୁ, ତାପରେ ଦେଖିବା ଟିକେଟ୍ କାଉଣ୍ଟର ଓ ଟିକେଟ୍ କାଉଣ୍ଟର ସାମ୍ନେ ହୋଗା ସାମ୍ନେ। ହଁ କ'ଣ କହୁଥିଲି, ମାନେ କେତେ ଘଣ୍ଟା ମିନିମମ୍ ହେଲା, କେତେ ଟାଇମ୍ ହେଇଛି, 3 ଘଣ୍ଟା ହେଲେ ଭାବିନେ 24 10 ହେଲେ ନିଜାମୁଦ୍ଦିନ ଯାକେ ଆସିଛୁ, ମାନେ ଏଇଠୁ ଦିଲ୍ଲୀଟା ପାଖ ହେଇଗଲାଣି 1 ଘଣ୍ଟା ଲେଟ୍ରେ ଚାଲୁଛି ଟ୍ରେନ୍। ହଉ ଏଇଠି ଟିକେ ବସା ଉଠା କରିବା, ଏଇଠି 20 ମିନିଟ୍ ରହିବ, ପାଖାପାଖି ଆଉ 70 କିଲୋମିଟର ଖଣ୍ଡେ ଥିବ ଆମେ ଯିବା ପାଇଁ, ଆପଣମାନେ ଦେଖିପାରୁଥିବେ ମାନେ ହରିଦ୍ୱାରରେ ପହଞ୍ଚିବା ପାଇଁ ଆଉ 70 କିଲୋମିଟର ଖଣ୍ଡେ ଥିବ ଜଷ୍ଟ, ତ ଏବେ ଟାଇମ୍ 6:58 ମାନେ ପାଖାପାଖି 7 କହିବାକୁ ଗଲେ ଆଉ 2 ମିନିଟ୍ ଅଛି, ତ ଦେଖିପାରୁଥିବେ ଏବେ ବି ଏଠେ ଖରା ଗାଟୁଛି, ମାନେ ଯେଉଁଟାକି ଆମ ଅନୁଗୁଳରେ କହିବାକୁ ଗଲେ ପ୍ରାୟତଃ ରାତି ହେଇସାରିବ ଅଲରେଡ଼ି, ମାନେ 6:58 ଆପଣମାନଙ୍କୁ ଘଣ୍ଟା ତ ପିନ୍ଧିନି ଅନଲାଇନ୍ ଦେଖେଇଦେଇଥାନ୍ତି, ସତରେ 6:51 ହେଲାନି, ଏଇ ଯେଉଁ ସରି 6:58 ମାନେ ସେ ଦେଖେଇଦେଲୁ ଦେଖ 6:53 53 କି ହଁ 6:53 ହେଲାନି, ମାନେ ଭାବି ନିଅନ୍ତୁ ଏବେ ବି ଖରା କାଟୁଛି ଜୋର ଜବରଦସ୍ତ, ମାନେ ସୂର୍ଯ୍ୟ ବି ବହୁତ ଆକାଶରେ ଏପଟେ ଦେଖେଇଦେଉଛି, ଆପଣ କୁହନ୍ତୁ 7 ବି ବେଳ ବୁଡ଼ିନି ଏତେ ଯାକେ, ମାନେ ଦେଖନ୍ତୁ ସନ୍ସେଟ୍ ଦିସ୍ ଇଜ୍ ଅସ ଘଣ୍ଟାଳି ଅଛି ସନ୍ସେଟ୍। କଥାରେ ଅଛି ନା, ଏକ ସଫର ଖାସ ହୋ, ଚିଗ୍ରି ଦୋସ୍ତ ସାଥ ହୋ, ଔର ମଞ୍ଜିତ କେଦାରନାଥ ହୋ, କ'ଣ କହିବା, ଟ୍ରେନ୍ ଖାଲି ଟିକେ ବୋରିଂ କରିଦେଉଛି, ନହେଲେ ନାହିଁ ଆଉ କିଛି ଅସୁବିଧା ନାହିଁ, ଜୋସ୍ ମାନେ ବୋରିଂ ନାହିଁ, ମାନେ କହିବାକୁ ଗଲେ କ'ଣ କହିଲେ ଟ୍ରେନ୍ ଟିକେ ଡିଲେ ଯେଉଁ ପକେଇ ଦେଉଛି ସେଇଟା ଟିକେ ବୋରିଂ ଲାଗୁଛି, ନହେଲେ ନାହିଁ ଆଉ କିଛି ନାହିଁ, ଆଉ ବାବାଙ୍କ ପାଖକୁ ଯିବା ପାଇଁ ତ କୁହନି ଏବେ ବି ଯେଉଁ ଜୋସ୍ରେ ଅଛି ମୁଁ ତାଙ୍କ ପାଖକୁ ଯିବା ପାଇଁ, ଆଉ ତାପରେ ଏଇଟା ଗୋଟେ 7 ବାଜିଲାନି ପୁଚକେ ସୂର୍ଯ୍ୟ ଏପଟେ ଅସ୍ତ ହୋଇନାହାନ୍ତି, ଆଣ୍ଡ ଏଇ ସିନ୍ଟା କି
ରିଲିଜ୍ କରିବାକୁ। ତ ଫାଇନାଲି ଆମେ କେତେ 8:35 ହେଇଯାଇ ଆମେ ଆଇନା ହରିଦ୍ୱାରରେ ପହଞ୍ଚିଗଲୁ। ଆଉ ମାନେ ଟ୍ରେନ୍ ଡିଲେ ଥିଲା 3 ଘଣ୍ଟା 20 ମିନିଟ୍ ପାଖାପାଖି ଡିଲେ ଥିଲା, ଫିର୍ ବି ଆଇନା ଟାଇମ୍ରେ ପହଞ୍ଚେଇଦେଲ, ଯେଉଁଟାକି 5-10 ମିନିଟ୍ ଡିଲେ। ଦେଖିବା, ଆମକୁ ବି କହିଦେଲୁ ନା ଅନ୍ପ୍ଲାନ୍, ଆଉ ମୁହଁ ଦେଖୁଥିବେ କେମିତି କ'ଣ ହେଇଯାଇଛି। ଆଉ ସକାଳେ ଯାହା ଏଇଟା ଯାଇଥିଲି ଏତିକି ନମ୍ବରଟା, ଆଉ ଏତେ ଯାକେ ଯାଇନୁ କେହି, ମାନେ ମାତ୍ରକୁ କ୍ଲିଅର୍ ନାହିଁ ନା ଏତେ, ଏଥିପାଇଁ ଯାଇନୁ। ଆଉ ଏବେ ଆମେ ରୁମ୍କୁ ଯିବୁ। ହଁ, ଅନ୍ପ୍ଲାନ୍ ନା, ତ ରୁମ୍ କ'ଣ କେମିତି କ'ଣ ନାହିଁ, ଚାଲ ଦେଖିବା।